ଦେଖନ୍ତୁ ଆଜି ଯେଉଁ ଚାଲିଛି ରଜରାଣୀ, ଏଇଟା ଆଜି ଏବେ ନୁହଁ, ଏଇଟା ଆଜିକି 6-7 ବର୍ଷ ହେଲା ଆମେ କରିଆସୁଛୁ। ଆମର ଗୋଟେ ପ୍ରୟାସ ଯେ ସବୁ ଜାଗାରେ ଦେଖିଥିବେ, ଯେକୌଣସି ଜାଗାରେ ପ୍ରୋଗ୍ରାମ ଫୋଗ୍ରାମ ହେଲେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳିବା ବହୁତ କମ। ତେଣୁକରି ଆମର ଗୋଟେ ଆମ ଅନୁଷ୍ଠାନ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀର ଗୋଟେ ଲକ୍ଷ୍ୟ ଯେ ଦିବ୍ୟାଙ୍ଗ କଳାକାରମାନଙ୍କୁ ଉପରକୁ ଉଠାଇବା ହେଉଛି ଆମର ଲକ୍ଷ୍ୟ। ସେ ଉଦ୍ଦେଶ୍ୟରେ ଆମର ଆଜି ରଜରାଣୀ ମହୋତ୍ସବ ପାଳନ କରାଯାଇଥିଲା, ଯେଉଁଥିରେ କି ଦିବ୍ୟାଙ୍ଗ ଭଉଣୀମାନଙ୍କୁ ରଜରାଣୀ ଘୋଷଣା କରି ତାଙ୍କୁ ସମ୍ମାନିତ କରାଗଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଦେଖନ୍ତୁ, ଲୋକ ଦୁନିଆ ବହୁତ କଥା କହିବ, ସମସ୍ତେ ବହୁତ କଥା କହିବେ, ମୁଁ କେବଳ ଗୋଟିଏ କଥା କହିବି, ମଣିଷର ମାନସିକତା ହିଁ ମଣିଷକୁ ଦୁର୍ବଳ ବନାଇ ଦିଏ, ମଣିଷର ମାନସିକତା ହିଁ ମଣିଷକୁ ସବଳ ବନାଇ ଦିଏ। ତେଣୁକରି ଯଦି ଉପରକୁ ଉଠିବାର ଅଛି ତାହେଲେ କାହାର କଥା ଶୁଣିବା ଦରକାର ନାହିଁ, ଲାଇଫରେ ଷ୍ଟ୍ରଗଲ କରିଚାଲ, କାମ କରିଚାଲ, ଫଳ ଆପେ ଆପେ ଆସିବ। ଦେଖନ୍ତୁ, ଆମେ ଏଇଠି ଆମ ସମସ୍ତଙ୍କର ଆମେ ଯେଉଁ ଆମ ଅନୁଷ୍ଠାନ ଆମେ ସମସ୍ତେ ପ୍ରୋଗ୍ରାମ କରୁ, ପ୍ରୋଗ୍ରାମରୁ ବହୁତ ପଇସା ଆମେ ପାଉ ଏବଂ ଆମକୁ SSPD ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ, OMC ଆମକୁ ସହଯୋଗ କରନ୍ତି, ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହୁଏ। ଆମର ସବୁ ବର୍ଷ ଆମର ଏମିତି ରଜ ମହୋତ୍ସବ ପାଳନ ହେଉଥିବ, ସବୁ ବର୍ଷ ନୂଆ ନୂଆ ଦିବ୍ୟାଙ୍ଗ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ କଳାରେ ଆଗକୁ ଆଣିବା ପାଇଁ ପ୍ରୟାସ। ଯେମିତିକି ଆପଣ ଦେଖିଥିବେ ଆମର ଅନୁଷ୍ଠାନ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ, ଯେଉଁଥିରେ କି ମାଲ ମୁ ଜୀବନ ମାଟି ଫିଲ୍ମରେ ବି ବହୁତ ଗୁଡ଼ିଏ ଡିଜାବୁଲ ପିଲାଙ୍କୁ ନେଇକି ପହଞ୍ଚାଇଥିଲା ଏବଂ ସେମାନେ ବଡ଼ ପର୍ଦ୍ଦାରେ ବି ବାହାରିଥିଲେ।